ଆଜିର କବିତା ବନ୍ଦିର ଆତ୍ମକଥା, ରଚୟିତା ଉତ୍କଳମଣି ଗୋପବନ୍ଧୁ ଦାସ। ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରାଦଣ୍ଡେ ମୋର ହେଲ କି କାତର? ଥିଲା ଏହା ଆଗୁଁ ଜଣାଶୁଣା କଥା, ସେଥିପାଇଁ ତେବେ କିମ୍ପା ମନେ ବ୍ୟଥା। କାତରତା ସିନା କାପୁରୁଷପଣ, ବୀର ମାରେ ଅବା ମରେ କରି ରଣ। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଜାଣିଛି ଲାଗିଛି ଏ ଶାନ୍ତି ସମର, ନାହିଁ ଏଠି ତୋପ ହାତ ହତିଆର। ବଳ ବା ବିଭବ ନାହିଁ ଏଠି ଲୋଡ଼ା, ନାହିଁ ଲୋଡ଼ା ଯାନ ରଥ ହାତୀ ଘୋଡ଼ା। ଆଧ୍ୟାତ୍ମିକ ବଳେ ଲାଗିଛି ଲଢ଼ାଇ, ଭାଙ୍ଗିବାକୁ ପଶୁ ବଳର ବଡ଼ାଇ। ଛାଡ଼ି ଧନ ଆଶା ଘରଦ୍ୱାର ମାୟା, ଅସଙ୍ଗ ଶସ୍ତ୍ରେ ଯେ ସାଜି ଅଛି କାୟା। ଅହିଂସା ବଳରେ ଯେହୁ ବଳିୟାନ, ଏ ରଣ ପ୍ରାଙ୍ଗଣ ତାର ଏକା ସ୍ଥାନ। ଏଥିରେ ପ୍ରଥମ ଫଳ କାରାଦଣ୍ଡ, ପଛେ ହୋଇପାରେ ଦେହ ଖଣ୍ଡ ଖଣ୍ଡ। ବୁଝି ଏହା ମୁହିଁ ପଶିଛି ସଂଗ୍ରାମେ, ନାହିଁ ମୋ ବିଚାର ମାନ ଅପମାନେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର। ମଙ୍ଗଳମୟଙ୍କ ସୁମଙ୍ଗଳ ଇଚ୍ଛା, ପରୁଏ ପରାଣେ ଏହି ଶେଷ ଭିକ୍ଷା। ଦ୍ୱିତୀୟ ସର୍ଗ। ହେ ଉତ୍କଳବାସୀ ମୋ ଭାଇ ଭଉଣୀ, ମୋ ଦଣ୍ଡ ବାରତା ସର୍ବେ ଥିବ ଶୁଣି। ଶୁଣିକି ହେ ମନେ କରିଛ ଶୋଚନା, ଶୋଚନା କିମ୍ପା ଏ ମୋ କର୍ମ ରଚନା। କହୁଥିଲି ପରା ବୁଲି ଗ୍ରାମ ଗ୍ରାମ, ଦେଶ ପାଇଁ ଦଶ ପାଇଁ କରି କାମ। ମିଳେ ଯଦି କାହା ଭାଗ୍ୟେ କାରାବାସ, କାରା ନୁହଁଇ ସେ ପବିତ୍ର ପ୍ରଭାସ। ଆସି ଏଠି ସୁଦ୍ଧା ଏବେ ମୋ ବିଚାର, ଏ ଜାତୀୟ ମୁକ୍ତି ସ୍ୱର୍ଗ ଦ୍ୱାର। ନୀରବେ ଭୋଗୁଛି ବସି କାରାବାସ, ଚାହୁଁ ଚାହୁଁ ଏବେ ଗଲା 4 ମାସ। ଏହିପରି ଗଲେ 24 ମାସ, ଫିଟିବ ମୋହର ବନ୍ଧ ନାଗ ଫାସ। ବରସାରେ ମହାନଦୀ ସ୍ରୋତ ପ୍ରାୟ, ଦିନ ପରେ ଦିନ କେଡ଼େ ବେଗେ ଯାଏ। କାଲି ପରି ମୋର ପୂରିବ ମିଆଦ, ଦିଅ ଭାଇ ମତେ ଏହି ଆଶୀର୍ବାଦ। ମୁକୁଳି ଦ୍ୱିଗୁଣ ତେଜେ ନବ ବଳେ, ଖଟେ ଯାଇ ପୁଣି ତୁମ୍ଭ ପାଦ ତଳେ। ପୂର୍ବ ପୁରୁଷର ପବିତ୍ର ଶ୍ମଶାନ, ଦେଶର ଜାତିର ଗୌରବ ଗାନ। ପୁଣ୍ୟ ଜନ୍ମ ମାଟି ପୁଣ୍ୟ ଦେବାଳୟ, ଉଦ୍ଧରିବା ପାଇଁ କଲେ ତନୁକ୍ଷୟ। ଜାତୀୟ ମମତା ବିଶ୍ୱଜନ ପ୍ରୀତି, ଉତ୍କଳବାସୀର ହେଉ ଏହା ନୀତି। ନୀରବେ ନିଶ୍ଚଳେ ବସି ବନ୍ଦୀ ଘରେ, ମାଗେ ଏହି ଭିକ୍ଷା ପ୍ରଭୁ ସିପୟରେ। ଏହି କବିତାର ଏହି ଅଂଶଟି ଶୁଣି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଏକ ଜନପ୍ରିୟ ଓଡ଼ିଆ କବିଙ୍କ କବିତା ନେଇ। ରହିଲି, ନମସ୍କାର।